ରାଜ୍ୟରେ ବନ୍ୟା ସ୍ଥିତି ଅତି ଗମ୍ଭୀର, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଲର୍ଟରେ ମହାନଦୀ ଅବବାହିକାର 10 ଜିଲ୍ଲା। ମୁକାବିଲା ଲାଗି ସରକାରଙ୍କ 8 ସୂତ୍ରୀ ଯୋଜନା। ବନ୍ୟା ବିଭୀଷିକା ଭୟଙ୍କର ରୂପ ନେଉଥିବାରୁ ଆଜି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ପ୍ରଭାବିତ ଅଞ୍ଚଳର ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଦେଇଛନ୍ତି 8 ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁଯାୟୀ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର, ନଦୀବନ୍ଧଗୁଡ଼ିକର ସମୀକ୍ଷା, ନିରବିଚ୍ଛିନ୍ନ ଜଳ ଯୋଗାଣ, ସାମିଲ ହେବେ ପଞ୍ଚାୟତ ସ୍ତରୀୟ ସଂସ୍ଥା, ପ୍ରଭାବିତ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା, 7 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ରନ୍ଧା ଖାଦ୍ୟ ଓ ଗୋଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବାଦ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବାକୁ ବି ପରାମର୍ଶ ଦେଇଛନ୍ତି। ସେହିପରି ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ମଧ୍ୟ SRC ଅନୁରୋଧ କରିଛନ୍ତି। ଯେହେତୁ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି ଏବଂ ଏହି ସ୍ଥିତି 3-4 ଦିନ ଧରି ଲାଗି ରହିବ, ତେଣୁ ତଳି ଅଞ୍ଚଳ ଓ ନଦୀକୂଳିଆ ଲୋକଙ୍କୁ ସତର୍କ କରାଇଛନ୍ତି SRC ପ୍ରଦୀପ ଜେନା। ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ଏଭ୍ରି ଲାଇଫ୍ ଇଜ୍ ପ୍ରେସିୟସ୍ ଆଣ୍ଡ ୱି ମଷ୍ଟ ଟ୍ରାଏ ଟୁ ସେଭ୍ ଆଜ୍ ମେନି ଲାଇଫ୍ ଆଜ୍ ୱି କ୍ୟାନ୍। ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ସେପଟେ ଲଗାତାର ହୀରାକୁଦ ଡ୍ୟାମ୍କୁ 7 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପ୍ରବେଶ କରୁଥିବାରୁ ଖୋଲାଯାଇଥିବା 26 ଗେଟ୍କୁ ବଢ଼ାଇ 31 କରାଯାଇଛି। ପର୍ଯ୍ୟାୟକ୍ରମେ ଏହାକୁ 40 ପର୍ଯ୍ୟନ୍ତ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେଲ ନଦୀ ଦେଇ ମହାନଦୀକୁ ଆସୁଥିବା ଅତିରିକ୍ତ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ କିଛିଟା କମିଥିବା ବେଳେ ମୁଣ୍ଡୁଳିରେ ବି ପିକ୍ ଫ୍ଲଡ୍ ପହଞ୍ଚିଛି। ତେଣୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେବେ ବର୍ତ୍ତମାନ ମୁଣ୍ଡୁଳି ଦେଇ 12 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରୁଥିବା ବେଳେ ତାକୁ 9-9.5 ଲକ୍ଷ କ୍ୟୁସେକ୍ ଭିତରେ ରଖିବା ପାଇଁ ଚେଷ୍ଟା କରୁଛି ଜଳ ସମ୍ପଦ ବିଭାଗ। ଆଗରେ ଯେଉଁ ଲଘୁଚାପ ଆସୁଛି ତାକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି କଲୁ ଯେ ଏହି ସମୟଟି ପ୍ରକୃଷ୍ଟ ସମୟ, ଆଉ 14 ଗେଟ୍ ଖୋଲିବା, ବିଭିନ୍ନ 3 ମାନେ ପର୍ଯ୍ୟାୟକ୍ରମେ 14 ଗେଟ୍ ଖୋଲିବା, ଯେଉଁଥିରେ କି ଆମେ 5 ଗେଟ୍ ଖୋଲିବା ପାଇଁ ଅଲରେଡ଼ି ଦେଇସାରିଲୁଣି ଇନ୍ଷ୍ଟ୍ରକ୍ସନ୍, ଆଉ 8-9 ଭିତରେ ଆଉ ବଳକା ଗେଟ୍ ଖୋଲିବୁ। ସେପଟେ ବନ୍ୟାର ଏହି ବେହାଲ ସ୍ଥିତି ଭିତରେ 19 ଆସୁଥିବା ପୁଣି ଏକ ଲଘୁଚାପ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସୁଥିବା ଲଘୁଚାପ ପ୍ରଭାବରେ 18-21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ 17 ଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର, ଯେଉଁଟା ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି, ଏବଂ ଯେଉଁ ପରିମାଣ ରହିବ ବର୍ଷାର ପରିମାଣ ଆମର 18-19ରେ ସର୍ବାଧିକ ରହିବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ବନ୍ୟା ବିଭୀଷିକା ଭୟଙ୍କର ରୂପ ନେଉଛି, ଧୀରେ ଧୀରେ ଜଳାର୍ଣ୍ଣବ ହେଉଛି ଅନେକ ଅଞ୍ଚଳ, ବେସାହାରା ହେଉଛନ୍ତି ଲୋକେ, ବିଶେଷ କରି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ସେହିପରି ବୈତରଣୀ ଯୋଗୁଁ ଯାଜପୁରରେ ବି ବନ୍ୟା ପାଣି ଲୋକଙ୍କ ଘରେ ପଶିଛି, ଯାହାର ମୁକାବିଲା ଲାଗି 7 ଜିଲ୍ଲାରେ 9 ଓଡ୍ରାଫ୍, 6 ଜିଲ୍ଲାରେ 9 NDRF ଟିମ୍, 44 ଅଗ୍ନିଶମ ସେବା ୟୁନିଟ୍କୁ ସଜାଗ ରଖାଯାଇଛି। ଏହା ବାଦ ଆଶା, ଅଙ୍ଗନବାଡ଼ି ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।